ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼େନ୍ସକୁ ଅନେକ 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 ସ୍ୱାଗତ। ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ବହୁତ ବଡ଼ ଗୋଟେ ଖୁସି ଖବର, ନା କେଉଁ ପିଲାମାନଙ୍କ ପାଇଁ, ନା କମର୍ସ ପିଲାମାନଙ୍କ ପାଇଁ। କମର୍ସ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଗୋଟେ ନ୍ୟୁଜ୍ ଅଛି। ଆଉ କ'ଣ ସେ ନ୍ୟୁଜ୍, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ବହୁତ ବଡ଼ ଖୁସି ଖବର ସବୁ କମର୍ସ ପିଲାମାନଙ୍କ ପାଇଁ। ତେଣୁ ସେ ବିଷୟରେ ଆମେ କମ୍ପ୍ଲିଟ୍ଲି ଡିସ୍କସନ୍ କରିବା। ତା'ପୂର୍ବରୁ ଆପଣ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍କୁ ଦେଖୁଛନ୍ତି, ଏବେ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼େନ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଓକେ, ତ ଦେଖନ୍ତୁ କ'ଣ ଅଛି ଖୁସି ଖବର କମର୍ସ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ହେଲା ଯେ କମର୍ସ ପିଲାମାନେ ବିଏଡ଼୍ କରିପାରିବେ ନାହିଁ, କିନ୍ତୁ ସେମାନେ ସିଟି କରିପାରିବେ। ତେଣୁ ବିଏଡ଼୍ କରିପାରିବେ ନାହିଁ, ଆମ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ବିଏଡ଼୍ ସେମାନେ କରିପାରିବେ ନାହିଁ। ତେଣୁ ଯେହେତୁ ବିଏଡ଼୍ କରିପାରିବେ ନାହିଁ, ସେମାନେ ହାଇସ୍କୁଲରେ ଶିକ୍ଷକତା କରିପାରୁନାହାନ୍ତି। କିନ୍ତୁ କମର୍ସ ପିଲାମାନଙ୍କ ପାଇଁ ଆଉ ଗୋଟେ ସୁବିଧା ଗଭର୍ଣ୍ଣମେଣ୍ଟ ନେଇକି ଆସିଛନ୍ତି। କ'ଣ ସେ ସୁବିଧା? ନା ଦ୍ୟାଟ୍ ମିନ୍ସ ସେମାନେ PGT ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ସେମାନେ ହୋଇପାରିବେ। ଓକେ, ହାୟର ସେକେଣ୍ଡାରୀ ସ୍କୁଲ୍ମାନଙ୍କରେ PGT ମାନେ ଜୁନିୟର୍ ଲେକ୍ଚର୍ ଯେଉଁ ପୋଷ୍ଟ କହିଥାନ୍ତି, ସେ ପୋଷ୍ଟରେ ଆପଣ ସେମାନେ ସର୍ଭିସ୍ କରିପାରିବେ। ସେଥିରେ ସେମାନଙ୍କୁ ବିଏଡ଼୍ ଆଉ ଆବଶ୍ୟକ ହେବ ନାହିଁ। ଦେଖନ୍ତୁ ଏଠି କ'ଣ ଲେଖିଛି, ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଏଡ଼୍, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ଦାବି ଗ୍ରହଣ କରିଛନ୍ତି ସରକାର, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ବିଏଡ଼୍ ଆଉ ଆବଶ୍ୟକ ନାହିଁ। ତେଣୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ଶିକ୍ଷକ PGT ଯେଉଁ ବାହାରିବ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଇନ୍ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ୍ମାନଙ୍କରେ, ସେଥିରେ ଇମ୍ପୋର୍ଟାଣ୍ଟ କଥା ଲେଖିଲା ଯେ ମାଷ୍ଟର୍ ଡିଗ୍ରୀ ଉଇଥ୍ ବିଏଡ଼୍ ଦରକାର। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ମୁଁ ତା'ର ଲେଟର୍ ପରେ ଦେଖାଇବି, ଯେ କମର୍ସ ପିଲାମାନଙ୍କର ତ ବିଏଡ଼୍ କରିପାରିବେନି, ତେଣୁ ସେମାନେ କେମିତି ଆପ୍ଲାଏ କରିବେ, ସେମାନଙ୍କର ବିଏଡ଼୍ ଆବଶ୍ୟକ ହେବ ନାହିଁ। ଦେଖନ୍ତୁ ସେ ତା'ର ଲେଟର୍ କମ୍ପ୍ଲିଟ୍ଲି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଭଲ ଭାବରେ ଦେଖନ୍ତୁ, ଏଇ ଯେଉଁ ଲେଟର୍ଟି ଆପଣଙ୍କର ହେଇଛି, ଆପଣ ଭଲ ଭାବରେ ଦେଖନ୍ତୁ। ଦ୍ୟାଟ୍ ମିନ୍ସ ସେ 20 July 2021 ହେଇଛି। ତେଣୁ ଏଠି ଆପଣମାନେ ଦେଖନ୍ତୁ, ସବା ଲାଷ୍ଟରେ ଅଛି, ଏଇଠି ଦେଖନ୍ତୁ ସେ କମ୍ପ୍ଲିଟ୍ଲି ଲେଖିଛି, ପ୍ରୋଭାଇଡେଡ୍ ଦ୍ୟାଟ୍ ବିଏଡ଼୍ କ୍ୱାଲିଫିକେସନ୍ ଶାଲ୍ ନଟ୍ ବି ମାଣ୍ଡାଟୋରୀ ଏଲିଜିବିଲିଟି କ୍ରାଇଟେରିଆ ଫର୍ ଦି ପୋଷ୍ଟ ଅଫ୍ PGT ଇନ୍ ଦ ସବଜେକ୍ଟ ହ୍ୱେୟାର୍ ବିଏଡ଼୍ କୋର୍ସ ଇଜ୍ ନଟ୍ ଅଫର୍। ମାନେ ଏଇ ଯେଉଁ ସବଜେକ୍ଟରେ ଆପଣଙ୍କର PGT ଆସିବ, ଯେଉଁଥିରେ କମର୍ସ ଷ୍ଟ୍ରିମ୍ର ଯେଉଁ ସବଜେକ୍ଟ ଆସିବ, ସେମାନେ କମର୍ସ ପିଲା ତ ବିଏଡ଼୍ କରିପାରିବେନି, ତେଣୁ ବିଏଡ଼୍ ସେମାନଙ୍କର ଆବଶ୍ୟକ ନାହିଁ। ବିଏଡ଼୍ର କିଛି ସେଠି ବିଏଡ଼୍ ନଥିଲେ ସେମାନଙ୍କର କିଛି ଆଫେକ୍ଟେଡ଼୍ ହେବନି, ସେମାନେ ଆପ୍ଲାଏ କରିପାରିବେ। ତେଣୁ ଯେଉଁ ସବଜେକ୍ଟରେ ବିଏଡ଼୍ ନାହିଁ, ସେ ପିଲାମାନେ PGT ପୋଷ୍ଟ ବାହାରିଲେ ଆପ୍ଲାଏ କରିପାରିବେ। ତେଣୁ ଏ କମର୍ସ ପିଲାମାନଙ୍କ ପାଇଁ ବହୁତ ଖୁସି ଖବର। ସେମାନେ ନ୍ୟୁଜ୍କୁ ସମସ୍ତ କମର୍ସ ପିଲାମାନଙ୍କ ସହିତ ସେୟାର୍ କରନ୍ତୁ, ଆଉ ସମସ୍ତେ ପଢ଼ାପଢ଼ି କରନ୍ତୁ, କିପରି ଯେଉଁ PGT ପୋଷ୍ଟ ବାହାରିବ, ସେ PGT ପୋଷ୍ଟରେ ଆପଣମାନେ କମର୍ସ ଷ୍ଟ୍ରିମ୍ରେ ଜୁନିୟର୍ ଲେକ୍ଚର୍ ହୋଇପାରିବେ, ଯାହାକୁ ଆମେ କହିଥାନ୍ତି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଇନ୍ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ୍। ତେଣୁ ଏ ନ୍ୟୁଜ୍କୁ ଆପଣମାନେ ସେୟାର୍ କରନ୍ତୁ ନିଜ ସାଙ୍ଗସାଥୀମାନଙ୍କ ସହିତ, ଆଉ ଆମ ଚ୍ୟାନେଲ୍ ଏଜୁକେସନାଲ୍ ଗାଇଡ଼େନ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର୍ କରିବେ। ଓକେ, ବାବା।